ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମନୋଜ ଦାସ ଆଉ ନାହାନ୍ତି, ଏ ନିଷ୍ଠୁର ବାସ୍ତବିକତାକୁ ଗ୍ରହଣ କରିବା ହୁଏତ ସମସ୍ତଙ୍କ ପାଇଁ ସମ୍ଭବ ହୋଇନପାରେ, କିନ୍ତୁ ଓଡ଼ିଆ ସାହିତ୍ୟ ଆକାଶରେ ଏକ ସୂର୍ଯ୍ୟ ଅସ୍ତମିତ ହୋଇଗଲେ, କେମିତି ଦେଖୁଛନ୍ତି ଆପଣ? ମୁଁ ମନୋଜ ଦାସଙ୍କୁ କେବଳ ଜଣେ ସାହିତ୍ୟିକ ଭାବରେ ଦେଖିବାକୁ ଚାହେଁ ନାହିଁ। ମୁଁ ଭାବେ କରୋନା କାଳରେ ତ ଏମିତି ଅନେକ ଲୋକଙ୍କ ସହିତ ଆଉ ଦେଖା ସାକ୍ଷାତ ହେଉନଥିଲା। ମନୋଜ ବାବୁ ଅନେକ ଦିନରୁ ଅସୁସ୍ଥ ରହି ପ୍ରାୟ ଆମଠାରୁ ବେଶ ଦୂରେଇ ଯାଇଥିଲେ, କିନ୍ତୁ ଆଜି ତାଙ୍କର ଆମ ଗହଣରୁ ଚାଲିଯିବାର ଖବର କୁ କିପରି ଗ୍ରହଣ କରାଯିବ ମୁଁ ନିଜେ ଜାଣିପାରୁନାହିଁ। ଆମ ସମୟର ସେ ଜଣେ ବିସ୍ମୟ ପ୍ରତିଭା ଥିଲେ। ଅନେକ ପ୍ରତିଭାଧାର ଲୋକଙ୍କୁ ମୁଁ ଜାଣିଛି, ସମ୍ପର୍କରେ ଆସିଛି, କିନ୍ତୁ ମନୋଜ ବାବୁଙ୍କ ଭଳି ଜଣେ ପ୍ରତିଭାଙ୍କର ସମ୍ପର୍କରେ ମୁଁ ଆସିପାରିଥିଲି ବୋଲି ମୁଁ ଈଶ୍ୱରଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି। ସେ ଓଡ଼ିଶାର ସାଧାରଣ ଜୀବନ, ଆଧ୍ୟାତ୍ମିକ ଜୀବନ ଏବଂ ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଆ ସାହିତ୍ୟକୁ ଓଡ଼ିଶା ବାହାରେ ଏବଂ ଦେଶ ବିଦେଶରେ ପରିଚିତ କରାଇବାରେ ସେ ଯେଉଁ ଭୂମିକା ନେଇଥିଲେ ତାର ତୁଳନା ନାହିଁ। ତେଣୁ ତାଙ୍କ ଭଳି ଜଣେ ପ୍ରତିଭା ଆମ ଗହଣରୁ ଚାଲିଯିବା ନିଶ୍ଚିତ ଭାବରେ ଦୁଃଖଦାୟକ। ଆଉ କରୋନା ସମୟରେ ଆମେ ଯେତେବେଳେ ଗୋଟିଏ ଆଘାତ ଉପରେ ଆଘାତ ପାଉଛୁ ବିଭିନ୍ନ ଦୃଷ୍ଟିକୋଣରୁ, ମନୋଜ ବାବୁଙ୍କର ଏ ଦାରୁଣ ସମ୍ବାଦ ଆମ ପାଇଁ ସବୁଠାରୁ ବଡ଼ ପ୍ରହାର କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ବ୍ୟକ୍ତିଗତ ଭାବେ ଆମ ସମୟର ପ୍ରତିଭାଧର ବ୍ୟକ୍ତିମାନଙ୍କର ଏ ପ୍ରକାର ଘଟଣାରେ ମର୍ମାହତ ହୋଇଥିଲେ ମଧ୍ୟ ଯୁବପିଢ଼ି ପାଇଁ ତାଙ୍କୁ ବିଭିନ୍ନ ଉପାୟରେ ଭିନ୍ନ ଦୃଷ୍ଟିରୁ ଉପସ୍ଥାପିତ କରିବାକୁ ଚାହେଁ। ମନୋଜ ବାବୁଙ୍କୁ ବୁଝିବା ପାଇଁ, ମନୋଜ ବାବୁଙ୍କୁ ଜାଣିବା ପାଇଁ ଓ ମନୋଜ ବାବୁଙ୍କୁ ଆମ ଭିତରୁ ଜଣେ ବୋଲି ଅନୁଭବ କରିବା ପାଇଁ ଆମକୁ ଅନେକ ପରିଶ୍ରମ କରିବାକୁ ପଡ଼ିବ। ତାଙ୍କ ଭଳି ପ୍ରତିଭା ଯେ ଆମ ସହିତ ଚଳପ୍ରଚଳ ହେଉଥିଲେ ସେଇଟା ଆମ ପାଇଁ ଗୋଟିଏ ବିରାଟ ବଡ଼ ଭାଗ୍ୟ, ଏବଂ ତାଙ୍କ ଜୀବନକୁ ଯିଏ ଅନୁସରଣ କରିବ ସେ ନିଶ୍ଚିତ ଭାବରେ ଅନୁଭବ କରିପାରିବ ଯେ ଜୀବନକୁ ଉପଯୋଗୀ କରିବା ପାଇଁ କେତେ ବାଟ ଅଛି। ଆମେ ଯେଉଁମାନେ ଅତି ଛୋଟ ଛୋଟ କଥାରେ ବ୍ୟସ୍ତ ବିବ୍ରତ ହେଇଯାଉ, ନିଜର ବୃତ୍ତିଗତ ଜୀବନ, ନିଜର ଆର୍ଥିକ ଜୀବନ, ସମାଜରେ ପ୍ରତିଷ୍ଠା ଏବଂ କ୍ଷମତା ଏବଂ ଅର୍ଥ ଲାଭ, ଏ ଯେତେ ସବୁ ଆମର ଆଶା ଏବଂ ଲାଳସା ଅଛି, ମନୋଜ ବାବୁ ତାର ବହୁତ ଉର୍ଦ୍ଧ୍ୱକୁ ଚାଲି ଯାଇଥିଲେ। ଜୀବନର ପ୍ରାକାଳରେ ଜଣେ ବାମପନ୍ଥୀ ଦର୍ଶନରେ ବିଶ୍ୱାସ କରୁଥିବା ବ୍ୟକ୍ତି ଉତ୍ତର ପରବର୍ତ୍ତୀ ସମୟରେ ସେ ଯେଭଳି ଢଙ୍ଗରେ ଏକ ଆଧ୍ୟାତ୍ମବାଦର ପ୍ରଚାରକ ସାଜିଥିଲେ ଏବଂ ତାଙ୍କର ଲେଖନୀ, ତାଙ୍କର ଭାଷଣ ଏବଂ ତାଙ୍କର ଦର୍ଶନ ଆବାଳ ବୃଦ୍ଧ ବନିତା ସବୁ ବର୍ଗର ଲୋକଙ୍କୁ ଯେଭଳି ପ୍ରଭାବିତ କରିଥିଲା ତାର ପଟାନ୍ତର ନାହିଁ। ତେଣୁ ଏଭଳି ଜଣେ ବ୍ୟକ୍ତିଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଜଣାଇବା ବେଳେ ମୁଁ ତ ଅନ୍ୟମାନଙ୍କ ଭଳି କହିବି ନାହିଁ, କହେ ନାହିଁ ଯେ ଅପୂରଣୀୟ କ୍ଷତି ଘଟିଲା ବୋଲି। ଯେଉଁ ବିରାଟ ବଡ଼ କ୍ଷତି ଘଟିଛି ତାକୁ କିପରି ନୂଆ ପିଢ଼ି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଶୀଘ୍ର ତାର ଭରଣା କରିପାରିବ
ओके श्रीयुक्त पटनायक, गुरुत्वपूर्ण कथा होची व्यक्तिगत भाव में मध्य मनोज दास सहित संस्पर्श से आसवार सौभाग्य आमको जुटी एवं गोटे कथा विभिन्न समय कहुला भारत में साहित्य में जदि कहीं नोबेल पाइबा योग्य होंगे मनोज दास कथाटी को आप कमी देखते पुरस्कार एवं साहित्य आम समस्त कबलित कर नोबेल पाइबा नोबेल पाई मनोज बाबू आहरी बड़ हो नोबेल पाई से छोटे मुझुची ये पुरस्कार दौड़ रे आम साहित्य को टाणी पुराई आम साहित्यिक मान भितर गोटे अस्वास्थ्यकर परिवेश सृष्टि करूँ मु व्यक्तिगत भाव किए नोबेल पाइला किए न पाइला मु मनोज बाबू को केवल साहित्यिक भाव में देखा चाहे ना एक विस्मय प्रतिभा भिन्न स्वादर मनीष एभली गोटे मनीष विकल्प ना टे चिंता कर देखु मनोज बाबू को भाई आउ गोटे व्यक्ति को आपण मते खोजी बाहर कर दिंतु ताले मु जानी जे हाँ तांको भली से कौन चाकरी करुले ना अर्थ रोजगार करुले ना कौन सी पदपदवीरी थिले ना कौन से थिले जे तांको आज आम एत स्मरण करुचे एत भल पाचे एभली भाव वर्तमान टी ग्रहण करने को प्रस्तुत नुह यह व्यक्ति जड़े मते आउ जने खोजी के बाहर कर दियंतु नै असंभव मनोज दास को विकल्प होय त ओडिसा कहि के भारत वर्ष रे मिलवा मध्य निश्चित भाबरे दुरुह व्यापार सुत पटनायक किछि व्यक्तिगत स्मरणीय अनुभूति को बा स्मृति को रोमंथन करिवे मु वर्तमान से विषय रे चिंता कि पारु नै मनोज बाबू को सहित अनेक व्यक्तिगत संपर्क अछि संवाद खबर कागज रे थिबा दृष्टि रु तंको जेहेतु से अन्य खबर कागज मान करे लेखुतिले मोर तांको उपरे गोटे अभिमान थाए से आमर पारिवारिक बंधु आसिले से निरंजन बाबू पाखरे रहंती आम घरे रही आम सहित चलप्रचल होती अनेक समय सहित सकलुआ जलखिया करिचू सहित अन्य आलोचना करिचू एवं गोटे खबर कागजर लोक हिसाब रे तांको भली जने प्रतिभा को आम कागज सहित संपृक्त करिवारे सदावले लड़ाई थाउ तेणु अनेक मुहूर्त आम तांक सहित घटी से आम संवाद को सबुबले आशीर्वाद दे आसर वर्तमान में संवाद जन शुभेच्छु गुरुजन को हरैला बोली मुझे कहवाक चाहे श्री पटनायक बहुत बहुत धन्यवाद आपन को आपन समस्त मतामत।